ଖୋଲିଲା ମହାପ୍ରଭୁଙ୍କ ଅଚଳ ହୋଇଥିବା ବହୁ ଖଣିର ନିଲାମ ବାଟ। ଶ୍ରୀଜଗନ୍ନାଥଙ୍କ ଖଣି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ମନ୍ଦିର ପ୍ରଶାସନଠାରୁ ହସ୍ତାନ୍ତର ପାଇଁ 14 ମାନଦଣ୍ଡ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଖଣି ସୀମା ମାପଚୁପ୍ଠୁ ନେଇ ଖୁଣ୍ଟ ପୋତା ଯାଏଁ ତିଆରି କରାଯାଇଛି ଗାଇଡ୍ଲାଇନ୍। ପ୍ରତି 6 ମାସରେ ଡ୍ରୋନ୍ ସର୍ଭେ। ଶିମିଳିପାଳ ଆସିଲା ଜନିତ ଜିନତ। ମହାରାଷ୍ଟ୍ରରୁ ଅଣାଯାଇଥିବା ନୂଆ ବାଘୁଣୀକୁ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯିବ। ଶିମିଳିପାଳ ନର୍ଥର ଚହଲା ନିକଟ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯିବା ନେଇ ସୂଚନା। ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଆସିଥିବା ବାଘୁଣୀର ବୟସ 3 ବର୍ଷ। ବାଘୁଣୀର ନାମ ଜିନତ ରଖାଯାଇଥିବା ସୂଚନା। ଗମ୍ଭୀର ସ୍ଥିତିରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ। AQI 498 ସହ ଦିଲ୍ଲୀ ପାଲଟିଲା ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର। ପ୍ରାଥମିକ ସ୍କୁଲ ବନ୍ଦ କଲେ ଦିଲ୍ଲୀ ସରକାର। ଦୃଶ୍ୟମାନ ଦୂରତା ବି ହ୍ରାସ। ଲାଗୁ ହେଲା GRAP 3। ଅନାବଶ୍ୟକ ନିର୍ମାଣ ଓ ଉଚ୍ଛେଦ କାମ ଉପରେ ନିଷେଧାଦେଶ ଜାରି। ବନ୍ଦ ରହିବ ଇନ୍ଧନ ଉପରେ ଚାଲୁଥିବା ଶିଳ୍ପ କାର୍ଯ୍ୟ। ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ପୁରୀରେ ସମରାଭ୍ୟାସ ପ୍ରଦର୍ଶନ କରିବ ଭାରତୀୟ ନୌସେନା। December 4 ପାଳିତ ହେବ ନୌସେନା ଦିବସ। ଭାରତର ସାମୁଦ୍ରିକ ଶକ୍ତି ନୌସେନାର ଐତିହ୍ୟ ହେବ ପ୍ରଦର୍ଶିତ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ପୁରୀ ସହର। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୁର୍ଲଭ ସୁନାବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ। ପଞ୍ଚକ ବ୍ରତଧାରୀ ହବିଷ୍ୟାଳୀଙ୍କ ବ୍ରତ ଉଦ୍ଯାପନ। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ପୁରୀରେ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ଉଦ୍ଘାଟିତ ହେବ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ଅନ୍ତର୍ଜାତୀୟ ସ୍ତରର ଢାଞ୍ଚାରେ ହେଉଛି ଆୟୋଜନ। ଯୋଗଦେବେ 13 ଦକ୍ଷିଣ ପୂର୍ବ ଏସିଆ ଦେଶର ରାଷ୍ଟ୍ରଦୂତ। ଦକ୍ଷିଣ ପୂର୍ବ ଏସୀୟ ଦେଶର ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିବ କଟକ। ଓଡ଼ିଆ ସଂସ୍କୃତି ପରମ୍ପରା ବାଣିଜ୍ୟର ହେବ ମହାମିଳନ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।